ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶାରେ ବହୁତ ଜାଗାରେ ବା ଭାରତବର୍ଷରେ ବହୁତ ଜାଗାରେ କ'ଣ ଅଛି ନା, ଘରେ କେହି ଜଣେ ଚାଲିଗଲା ପରେ ତାଙ୍କର ଦଶାହ କ୍ରିୟାରେ ବସ୍ତ୍ରଦାନ, 11ରେ ମହାପ୍ରସାଦ ବା ଭୋଜନ ଏବଂ ବାର କାର୍ଯ୍ୟରେ ମଧ୍ୟ ବହୁତ ଜାଗାରେ ଖାଇବାକୁ ଦିଆଯାଏ, ଯେଉଁଟାକୁ ଭୋଜି ବୋଲି କୁହାଯାଇଥାଏ। କିନ୍ତୁ ମୋ ମତରେ ଏସବୁ କେଉଁଠି ନା କେଉଁଠି ଗୋଟେ ଭୁଲ ପ୍ରଥା। ଯେମିତି ସତୀଦାହ ପ୍ରଥା ଆଗରୁ ଥିଲା, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀକୁ ଜିଅନ୍ତା ଜାଳି ଦିଆଯାଉଥିଲା, ସେହିପରି ଭାବରେ କ'ଣ ନା ବାପା ମା ଚାଲିଗଲା ପରେ କେଉଁ ଖୁସିରେ ଗୋଟେ ପୁଅ ବା ଗୋଟେ ବନ୍ଧୁବର୍ଗ ଭୋଜି ଦିଅନ୍ତି? ତ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଇଁ। ମୁଁ ଭାବେ କି ଯଦି ଗୋଟେ ପୁଅର ବାପା ଚାଲିଯାଇଛି କି ଗୋଟେ ତାର ମା ଚାଲିଯାଇଛି କିମ୍ବା ସ୍ତ୍ରୀ ଚାଲିଯାଇଛି, ତ ସିଏ ତ ବହୁତ ଦୁଃଖରେ ଅଛି ନା, ତ ସିଏ କ'ଣ ପାଇଁ ପୁଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି, ବହୁତ ଲୋକ ଅଛନ୍ତି କରଜ କରି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଜି ଦେବେ? ତ କେଉଁଠି ନା କେଉଁଠି ଲୋକର ମୃତ୍ୟୁ ପରେ ଏ ଯେଉଁ ଭୋଜି ଭାତ ଆୟୋଜନ, ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ବଡ଼ ମାନେ କୁପ୍ରଥା ବୋଲି ମୋ ମତରେ। ଆପଣମାନଙ୍କର ମତ କ'ଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।